କେତେ ବର୍ଷ ହେଲା ରେଡିଓଟା ରେଡିଓ 2005 ମର୍ନିଙ୍ଗ ୱେଲକମ୍ ଟୁ ମାଇ ନ୍ୟୁ ବ୍ଲକ ଜୟ ଜଗନ୍ନାଥ ସାଙ୍ଗମାନେ ତ କେମିତି ଅଛନ୍ତି ଆଜି ପାଗ ଦେଖୁଛନ୍ତି ପୁରା ପଛପଟେ ଖରା ବର୍ଷା ବ୍ରଷ୍ଟ ବଜିଥିଲି ବର୍ଷା ପ୍ରବଳ ଜୋର ହେଇଛି ପାଣି ଫାଣି ସବୁ ଗଡ଼ିଆରେ ପୁରା ଫୁଲ୍ ହେଇଯାଇଛି ତ ସୂର୍ଯ୍ୟ କିରଣ ଆସିସାରିଲାଣି ଶୀତ ଟିକେ ଟିକେ ଲାଗୁଛି ମାର୍କେଟ ବାହାରିବା ତ ଚାଲନ୍ତୁ ଆଜିର ବ୍ଲକ୍ଟି ଆମେ ଏଇଠୁ ଷ୍ଟାର୍ଟ କରିବା ନୂଆ ଡ୍ରେସ୍ ପିନ୍ଧେ ଫୁଲ୍ ପ୍ୟାଣ୍ଟ ପିନ୍ଧେ ଅଗଲା ପ୍ରକାର ଦେଖ ପିଛାଟା କେତେ ବର୍ଷ ରେଡ଼ି ହେଇଗଲାଣି କେତେ ବର୍ଷ ହେଇଗଲାଣି ରେଡ଼ିଓଟା ପାଞ୍ଚରୁ ଅଛି ଏବେ ବି ଚାଲୁଛି ତମର ପାଞ୍ଚ ବର୍ଷର ରେଡ଼ିଓ ରଖିକି ବସିଛନ୍ତି 2005 ବର୍ଷର ରେଡ଼ିଓ ରଖିଛନ୍ତି ଟିକେ ଓକେ ବୁଲା ଆମର ଖେଳୁଛି ଦିଲ୍ଲୀ ଛୁଆକୁ ଏ ଦେଖ ପୁରା ହିରୋ।